ଟୁକୁନା ବାବୁ ଆଜ୍ଞା ହଁ ମୁଁ ଆପଣଙ୍କ କିଛି ମତ ନେବାକୁ ଚାହୁଁଛି ହେଲା କି କହୁନାହାନ୍ତି କଣ ତେବେ ତ ଆଚ୍ଛା ମୁଁ ଦେଖୁଛି ଆପଣ ଗୋଟେ ସୋସିଆଲ ମିଡିଆରେ ଗୋଟେ ଛାଡିଛନ୍ତି ଏବେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପାଇଛି ଯେ ଆପଣଙ୍କ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଠିକାଦାର କରୁଛନ୍ତି ଏବଂ ନିମ୍ନମାନର କାର୍ଯ୍ୟ କରୁଛନ୍ତି ବୋଲି ଆପଣ ଅଭିଯୋଗ କରିଛନ୍ତି କଣ ଘଟଣା ଆକ୍ଚୁଆଲି କଣ ଘଟଣା କଣ କଣ ଯୋଉ ଜିନିଷଟା ମୁଁ ଦେଖିଲି ହୁଁ ସେଇଟା ପୋଷ୍ଟ କଲି ଆଉ ଆମ ଦଳ ହେଲା ବୋଲି ଆଉ ସରକାରୀ ସମ୍ପତ୍ତି ହୁଁ ସେଥିରେ କଣ ଆମର ଟ୍ୟାକ୍ସ ନାହିଁ ହୁଁ ଗରିବ ଲୋକଙ୍କର କଣ ତା ଦେହରେ ଟ୍ୟାକ୍ସ ନାହିଁ ଟଙ୍କାଟେ ହୁଁ ତେଣୁ ତାକୁ ଜଣେ କିଏ ହରିଲୁଟ ଯଦି କରିବ ସେ ଦଳର ହେଲେ ଆଉ ବିରୋଧୀ ଦଳ ହେଲେ କଣ ତା ଦେହରେ ଫରକ ଅଛି ଭୁଲଟାକୁ ସଦାବେଳେ ଭୁଲ ଆଉ ଭୁଲଟାକୁ ତ ସ୍ୱୀକାର କରିବାକୁ ପଡିବ ନା ସେ ଲୋକଙ୍କୁ ସେମାନେ ସବୁ ଦାୟିତ୍ୱ ଭିତରେ ରହିକିରି ଯଦି ଏ କଥା କରିବେ କେମିତି ହବ ଆଚ୍ଛା ଆମେ ତ ବିଗତ ଦିନେ ଦେଖୁଥିଲୁ ଆପଣ ସତ୍ୟସାରଥୀ ମହାନ୍ତିଙ୍କ ସହିତ ରହିକିରି ଦଳ ପାଇଁ କାର୍ଯ୍ୟ କରୁଥିଲେ କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଆପଣ ତାଙ୍କଠୁ ଦୂରେଇ ଯାଇଛନ୍ତି ନାଇଁ ତାଙ୍କଠୁ ଦୂରେଇ ଯାଇନି ତ ମୁଁ ସେ ତାଙ୍କ ଲାଇନରେ କାମ କରୁଛନ୍ତି ମୁଁ ଜିଲ୍ଲାର ଯେହେତୁ ସମ୍ପାଦକ ମୁଁ ଜିଲ୍ଲା ଭିତରେ କାମ କରୁଛି ଆମେ ଶୁଣୁଛୁ ଦୂରେଇନି ତ ମୁଁ ଆପଣ ତାଙ୍କ ସହିତ